ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସାଙ୍ଗମାନଙ୍କ ଟପିକ୍ ବିଷୟରେ ଆଲୋଚନା କରିବା। ଅବିକା ଯେଉଁ ସରକାର କହିଛନ୍ତି ଯେ କେହି ଆଉ ପ୍ଲାଷ୍ଟିକ୍ ବଟଲ୍ରେ ପେଟ୍ରୋଲ୍ ନେଇପାରିବେ ନାହିଁ, ଆକ୍ଚୁଆଲି ସରକାର ଗୋଟେ ଭଲ ପଦକ୍ଷେପ ନେଇଥିବେ କି ସରକାର ନିଜେ ଓଲା କି ଆମକୁ ଓଲା ବନାଉଛନ୍ତି, ସେଇଟା ବି ସରକାର ଜାଣିଥିବେ, ଆମେ ତ କିଛି ଜାଣିପାରୁନୁ। କାଚ ବଟଲ୍ ଗଲେ ପେଟ୍ରୋଲ୍ ଦେବେ କି ନ ଦେବେ, ସେଇଟା ବି ଜଣା ନାହିଁ। ସରକାର ବନ୍ଦ କରିବା କାରଣ ହେଉଛି କ'ଣ? ଯେହେତୁ ସୌମ୍ୟାଶ୍ରୀ ପ୍ଲାଷ୍ଟିକ୍ ବଟଲ୍ରେ ପେଟ୍ରୋଲ୍ ଜଣେ କିଏ ଯାଇକି ଇଭିରେ, ଇଲେକ୍ଟ୍ରିକ୍ ଭେହିକିଲ୍ରେ ଯାଇକିନା ପେଟ୍ରୋଲ୍ ଧରିକି ଆସିଥିଲା, ପୋଡ଼ି ହେଇକି ସେ ତାଙ୍କ ଜୀବନଟା ଗଲା। ସରକାର କାଳେ ଭାବୁଛନ୍ତି ସେମିତି କି ପେଟ୍ରୋଲ୍ ନେଇକି ଜୀବନ ହାରିବ। ମୋ ମନ ସବୁବେଳେ, ସାଙ୍ଗମାନେ, ଗୋଟେ ପ୍ରଶ୍ନ ସବୁବେଳେ ପାଇଁ ଆସୁଛି, କ'ଣ କେବଳ ସେ ଗୋଟେ ମାଧ୍ୟମ ମରିବା ପାଇଁ? ଖାଲି ପୋଡ଼ିକି ମରିବେ ମରିବା ପାଇଁ? ଏ ଫ୍ୟାନ୍ ବୁଲୁଛି, ଫ୍ୟାନ୍ କ'ଣ ରସି ଲଗେଇ ମରିପାରିବେନି? ନଈକି ଡେଇଁ କ'ଣ ସୁଇସାଇଡ଼୍ କରି ମରିପାରିବେନି? ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖେଇ କ'ଣ ମରିପାରିବେନି? ମରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ଆରେ ଭାଇ, ଜନ୍ମ ହେବା ପାଇଁ ସିନା ଗୋଟେ ଉପାୟ, ଗୋଟେ ଲାଇନ୍ ଅଛି, କିନ୍ତୁ ମରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ସରକାର କହିଲେ କ'ଣ, ନାଇଁ, ତୁମେ ପେଟ୍ରୋଲ୍ କେହି ଆଉ ବୋଟଲରେ ଦେବ ନାହିଁ। କେଉଁଠି କାହାର ବାଟରେ ଗାଡ଼ିରେ ତେଲ ସରିଯିବ, ଏକା ଦେଖାଉଛି, କିଏ ଗାଡ଼ିରେ ବୋହିକି ଆଣିଲାଣି, କିଏ ଟାଙ୍କି ଧରିକି ପେଟ୍ରୋଲ୍ ପକାଇଲାଣି, ବିଭିନ୍ନ ପ୍ରକାର ସବୁ ଚାଲିଛି। ଯଦି ସରକାର ଯଦି ଏତେ ପଦକ୍ଷେପ ନେଉଛନ୍ତି ଲୋକମାନେ ଆଉ ପୋଡ଼ିକି ମରିବେନି, ତାହେଲେ ଗୋଟେ କାମ କରୁନାହାନ୍ତି, ନଈ ନଈ ଯେଉଁ ସବୁ ଏରିଆ ସବୁ ବ୍ରିଜ୍ ସବୁ ହେଇଛି, ପୁରା କଡ଼ରେ ପୁରା ଜାଲ ଫାଲ ବାନ୍ଧି ଦିଅନ୍ତୁ, ଲୋକ ନଈକି ଡେଇଁ ପାରିବେନି। ଫ୍ୟାନ୍ ଟୋଟାଲି ଉପରେ ସିଲିଂ ଫ୍ୟାନ୍ ବନ୍ଦ କରିଦିଅନ୍ତୁ, ଲୋକ କେହି ରସି ଲଗେଇ ମରିବେନି। ଆଉ ଟ୍ରେନ୍ ଲାଇନ୍ ସେମିତି, ଟ୍ରେନ୍ ଲାଇନ୍ରେ ସେମିତି କିଛି ବ୍ୟାରିକେଡ଼ ବ୍ୟବସ୍ଥା କରନ୍ତୁ, ଯାହା ଲୋକ ତା ଭିତରେ ଯାଇପାରିବେନି କି ଟ୍ରେନ୍ ଲାଇନ୍ରେ ସୁଇସାଇଡ଼୍ କରିପାରିବେ ନାହିଁ। କ'ଣ କହିବ, କିଭଳିଆ ସରକାର, କିଭଳିଆ ବୁଦ୍ଧି, ମୁଁ ଖାଲି ସେଇ ଜିନିଷ ଭାବୁଛି। ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ନା, ପ୍ଲାଷ୍ଟିକ୍ ବୋଟଲ୍ ଆଉ ତେଲ ଦିଆଯିବ ନାହିଁ। ଯିଏ ଯେଉଁଠି ଚିତା କଟାଉଛି କଟାଉ, ଯିଏ ଯେଉଁଠି ହଇରାଣ ହେଉଛି ହଉ। ଆଉ ଧନ୍ୟ ତୁମ ସରକାର, ଧନ୍ୟ ତୁମର ବୁଦ୍ଧି। ଜୟ ଜଗନ୍ନାଥ।